ଭେଣ୍ଡି ତ ଆମେ ବହୁତ ପ୍ରକାରର ଆଇଟମ୍ ବନାଏ, କିନ୍ତୁ ଏହିପରି ମୁଁ ଯେତେବେଳେ ବହୁତ କମ୍ ସମୟ ଥାଏ କିମ୍ବା ହଜବେଣ୍ଡକୁ ଲଞ୍ଚ ବକ୍ସ ଦେବା ପାଇଁ ହେଲେ ଏଇଟା ବହୁତ ଇଜି ହୁଏ। ଆଉ ମଣ୍ଡେରେ ମୋର ବିନା ପିଆଜ ରସୁଣର ପାଇଁ ଏଇଟା ଗୋଟେ ବେଷ୍ଟ ଆଇଟମ୍ ମୋ ପାଇଁ। ଭେଣ୍ଡି ଟିକେ ବଡ଼ ବଡ଼ କରି କାଟି ଦେଇଥିଲି। ତେଲରେ ଟିକେ ସୋରିଷ ଦେଇକି ଭେଣ୍ଡି ଗୁଡ଼ିକ ଟିକେ ଅଧା ଫ୍ରାଏ କରିନେଲି। ତାପରେ ମୁଁ ଏଥିରେ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା। ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଗରମ ମସଲା ଏକଦମ କମ୍ ଦେଇଛି। ଆକୁ ଟିକେ ମିଶେଇ ମାସେଇକି ପୁଣି ଆମେ ଛାଡ଼ିଦେବା କିଛି ସମୟ ଫ୍ରାଏ ହେବା ପାଇଁ। ତାପରେ ମୁଁ ଏଥିରେ ଦେଇଛି ଚାଟ୍ ମସଲା। ଯଦି ଆମଚୁର ପାଉଡ଼ର ଥିବ, ତାହେଲେ ଦେବେ, ଆହୁରି ବଢ଼ିଆ ଲାଗିବ। ଚାଟ୍ ମସଲା ଗୋଟେ ସ୍ପୁନ୍ ପରି ଦେବେ, ଛୋଟ ମାନେ ଟି ସ୍ପୁନ୍ରେ। ତାପରେ ମୁଁ କସୁରୀ ମେଥିକୁ ଭଲକି ରବ୍ କରିକି ଦେଇଦେଇଛି। ଆକୁ ଟିକେ ଭାଜିଦେଲା ପରେ କଭର୍ କରିକି ଛାଡ଼ିଦେବା ଇଏ, ତାକି ଭଲସେ ନରମ ହେଇଯାଉ। ବାସ୍, ରୁଟି କିମ୍ବା ରାଇସ୍ରେ ଖାଆନ୍ତୁ କିମ୍ବା ଟିଫିନ୍ ପ୍ୟାକ୍ କରିଦିଅନ୍ତୁ, ଅତି ଜଲ୍ଦି ହେଇଯିବ। Thank you. Please subscribe my channel.